ନମସ୍କାର ଦର୍ଶକ, ମୁଁ ହେଉଛି ପ୍ରିୟ ପ୍ରସାଦ ଦାସ। ଆଉ ମୁଁ ଏଠି ଆସିଛି ଆଡ଼ବଡ଼ାକୁ, ଯାହାକି ଇଶାଣେଶ୍ୱର ପାର୍କ ଶିଶୁ ଉଦ୍ୟାନ ଜାଗା ହେଉଛି ଆଡ଼ପଡ଼ା। ତ ଏଠି ବହୁତ ବଢ଼ିଆ ପାର୍କ ହେଇଛି, ଆଉ ଆପଣମାନେ ଯଦି ଏଠି ବୁଲିବେ ବସେ ତାଠୁ ଆହୁରି ଭଲ ହେବ। ତ ଏଇଠୁ ଏତିକି ଏତିକି ପୋଖରୀ ଏସବୁ ସବୁ ଅଛି, ଆଉ କେତେବେଳେ କେମିତି ଏଠି ବୁଲିବା ବସି ଲୋକେସନ୍ ଏଠି ଛାଡ଼ିଦେବି, ଆପଣ ଏଠି ଆସିପାରିବେ। ଆଉ ଇଏ ହେଉଛି ଆମର ଏଇ ପ୍ରସ୍ଥାନ ସ୍ଥାନ, ଏଇ ଜାଗାରେ ଆପଣ ଆସନ୍ତୁ। ୟାଡ଼େ ଦେଖ, ୟାଡ଼େ ଚାଲ ଚାଲ ତା
गाइस तो आम आसीचु एबे गोटे पार्क को बहुत बुलिया जगह अच्छी मुझे देखेबी आम ये सब कौन सब कर सहित देखिए बनी रही तो वीडियो टी पसंद हो तो लाइक कर दिखाँ चैनल को सब्सक्राइब कर दिखाँ आप फ्रेंड्स को शेयर कर दिखाँ बाय।